ଲୋକ ଯୋଉଠି ଗଲେ ଲେଖା ଛିଡେଇ ଦବା ଭାଇନା ଏ କଥା କହୁଥିଲେ ପ୍ରକୃତିରେ ପୂରଣ କରିଦେଲେ ମିଶନ ଓଭର ଚାପ୍ଟର କ୍ଲୋଜ ସୁନାମି ଆସିଛି ପରିବର୍ତ୍ତନ ହେଇଛି ଏବେ ଲେଖା ଛିଡିଛି ମିଶନ ଓଭର ଚାପ୍ଟର କ୍ଲୋଜ ଗଞ୍ଜାମ ଜିଲ୍ଲା ବିଜେଡିର ଗଡ଼ ଥିଲା ଆଜି କିନ୍ତୁ ଭାଙ୍ଗିଛି ଶଙ୍ଖ ଗଡ଼ରେ ପଦ୍ମ ଫୁଟିଛି ଆସ୍କା ବରହମପୁର ଲୋକସଭା ଆସନ ଏଥର ବିଜେଡି ହାତରୁ ଯାଇଛି ଗଞ୍ଜାମ ଜିଲ୍ଲାର 13 ବିଧାନସଭା ଆସନରୁ 11 ବିଜେପି ଜିତିଛି ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ବିକ୍ରମ ଆରୁଖ ରମେଶ ଚାଉ ପଟ୍ଟନାୟକ ଶ୍ରୀକାନ୍ତ ସାହୁ ଲତିକା ପ୍ରଧାନ ବିକ୍ରମ ପଣ୍ଡା ପ୍ରମୁଖ ବିଜେଡି ନେତା ପରାସ୍ତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ହିଞ୍ଜିଳିରୁ ମାତ୍ର ଅଳ୍ପ କେଇଟା ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି ଗଞ୍ଜାମ ଜିଲ୍ଲା ସାରା ଫୁଟିଛି ପଦ୍ମ ଲେଖା ଛିଣ୍ଡିଛି ବ୍ରହ୍ମପୁର ଲୋକସଭା ଆସନରୁ ପ୍ରଦୀପ ପାଣିଗ୍ରାହୀ ଜିତିଛନ୍ତି ଆଉ କହିଛନ୍ତି ଲୋକେ କହୁଥିଲେ କେବେ ଲେଖା ଛିଡ଼ିବ ଏବେ ଲେଖା ଛିଡ଼ିଲା ଏବେ ସରକାର ଲୋକଙ୍କ ସରକାର ହେବ କ୍ରୀତଦାସଙ୍କ ଦାସତ୍ୱରୁ ଲୋକେ ମୁକ୍ତି ପାଇଲେ ଗଞ୍ଜାମରେ ବିଜେଡି ଆଉ ବିଜେଡି ଦୁର୍ଗ ହୋଇନାହିଁ ଯେଉଁ ଦଳରେ ନୀତି ନାହିଁ ତାହା କେବେ ତିଷ୍ଠିବ ନାହିଁ ଆଜି ଭାରତବର୍ଷ ଚକିତ ହେବ ସୁନାମି ଆସିଛି ଆଉ ପରିବର୍ତ୍ତନ ହୋଇଛି ଓଡ଼ିଶାବାସୀ ସୁଯୋଗ ଦେଇଛନ୍ତି ନୂଆ ଦଳ ବିଜେପିକୁ ପ୍ରଧାନମନ୍ତ୍ରୀ ଅନୁମତି ଦେଲେ ସେ ଥରଟେ ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା କରିବେ ମନ ଭିତରରେ ଥିବା ମିଲିୟନ ଡଲାରର ପ୍ରଶ୍ନ ପଚାରିବେ ଯେ ତାଙ୍କୁ ଦଳରୁ କାହିଁକି ବହିଷ୍କାର କରିଦିଆଯାଇଥିଲା ବୋଲି ଏକଥା କହିଛନ୍ତି ପ୍ରଦୀପ ଓ ଓଡ଼ିଶାରେ ପରିବର୍ତ୍ତନ ପାଇଁ ନବୀନ ସହାୟକ ହୋଇଛନ୍ତି ଓ ନିଜ ଶେଷ ସମୟରେ ଏଭଳି ପରାଜୟ କାହିଁକି ହେଲା ନବୀନ ନିଜେ ତର୍ଜମା କରନ୍ତୁ ବୋଲି ସେ କହିଥିଲେ ଯେ ମନର ବି ପ୍ରଶ୍ନ ରହିଛି ଏ ସତ୍ୟ ବହିଷ୍କାର ସତ୍ୟ ବୋଝରେ ରହସ୍ୟ କ'ଣ ପ୍ରଧାନମନ୍ତ୍ରୀ ଅନୁମତି ଦେଲେ ଯେହେତୁ ମୁଁ ତାଙ୍କର ଦଳର ସଦସ୍ୟ ଓ ନିର୍ବାଚିତ ପ୍ରତିନିଧି ପ୍ରଧାନମନ୍ତ୍ରୀ ଅନୁମତି ଦେଲେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଗୋଟେ ଥର ଆପଣଙ୍କ ସାଙ୍ଗେ ଦେଖା କରିବା ପାଇଁ ଚାହୁଁଛି 2019 ପ୍ରଦୀପଙ୍କୁ ଜନବିରୋଧୀ କହିଥିଲା ବିଜେଡି ଆଣ୍ଟି ପିପୁଲର ଡେଫିନେସନ କ'ଣ ଆଜି ଲୋକ ଜଣାଇ ଦେଲେ ଜନତା ହିଁ ଜନାର୍ଦ୍ଦନ ତାହା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଯାଇଛି ବୋଲି ମତ ରଖିଛନ୍ତି ପ୍ରଦୀପ ତେବେ ଏଥର ପ୍ରଦୀପ ପାଣିଗ୍ରାହୀ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଲୋକ ଯୋଉଠି ଗଲେ ଲେଖା ଛିଡେଇ ଦବା ଭାଇନା ଏ କଥା କହୁଥିଲେ ପ୍ରକୃତିରେ ପୂରଣ କରିଦେଲେ ଏ ବାଣୀ କାହାର ଏ ବାଣୀ ଜଗନ୍ନାଥଙ୍କର ଥିଲା ଏ ବାଣୀ ଲିଙ୍ଗରାଜଙ୍କର ଥିଲା ଏ ବାଣୀ ସରସ୍ୱତୀଙ୍କର ଥିଲା ଏ ବାଣୀ ଭୁବନେଶ୍ୱରୀଙ୍କର ଥିଲା ଏ ବାଣୀ ମହାଲକ୍ଷ୍ମୀଙ୍କର ଥିଲା ଏ ବାଣୀ ବିମଳାଙ୍କର ଥିଲା ଆଜି ଲେଖା ଛିଡ଼ିଲା ଓଡ଼ିଶା ମୁକ୍ତି ହେଲା ସ୍ୱାଧୀନ ପାଇଲେ କ୍ରୀତଦାସ ଦାସତ୍ୱରୁ ରାଜନୀତି ବ୍ୟବସ୍ଥା ରାଜନୀତି ଗଣତନ୍ତ୍ର ତଥା ଲୋକମାନେ ତଳସ୍ତରରୁ ଉପରସ୍ତର ପର୍ଯ୍ୟନ୍ତ ମୁକ୍ତି ପାଇଲେ ବିଜେଡିର ପ୍ରତିଦ୍ୱନ୍ଦ୍ୱୀ ଭୃଗୁ ବକ୍ସିପାତ୍ରଙ୍କୁ ବହୁ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ ବ୍ୟୁରୋ ରିପୋର୍ଟ ଅର୍ଗସ୍ ଡିଜିଟାଲ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।